ଚେୟାରମ୍ୟାନଙ୍କର ଦୂରଦୃଷ୍ଟିରୁ ଆମେ ଆଜି ସଫଳ ହେଇଛୁ ଏବିଏସ୍ ମର୍ଚାଣ୍ଟ ନାମରେ ଗୋଟେ ମେଡ଼ିକାଲ ଅକ୍ସିଜେନ୍ ପ୍ଲାଣ୍ଟ କରିବା ପାଇଁ। ଆମକୁ ଲାଷ୍ଟ ଏଇ 19/4/2021 ଆମକୁ ଡ୍ରଗ୍ ଲାଇସେନ୍ସ ମିଳିଲା ଏବଂ ତା ବେସ୍ରେ ଆମେ ବର୍ତ୍ତମାନ ମେଡ଼ିକାଲ ଅକ୍ସିଜେନ୍ ସପ୍ଲାଇ ପାଇଁ ରେଡ଼ି ଅଛୁ। ଆମକୁ ଆସାଇନ୍ କରାଯାଇଛି କେଉଁଝର ଡିଷ୍ଟ୍ରିକ୍ଟ ସହିତ ନିୟର ବାଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ମଧ୍ୟକୁ ଆମେ ସପ୍ଲାଏ ଦେବୁ ବୋଲି। ତ ବର୍ତ୍ତମାନ ଆଜିଠୁ ଆମେ ରିଫିଲିଂ ସିଷ୍ଟମଟା ଆରମ୍ଭ କରୁଛୁ। ଆମେ 100% କନଫର୍ମ ଅଛୁ ଯେ ଆମର ବେଷ୍ଟ ପର୍ଯ୍ୟନ୍ତ ଆମେ ସପ୍ଲାଏ ଦେବା ପାଇଁ ରେଡ଼ି ଅଛୁ। ଆଉ ଆମେ ଆମର ସିଫ୍ଟ ଟାଇମ୍କୁ ମଧ୍ୟ ଆକର୍ଡ଼ିଂଲି ଚେଞ୍ଜ କରୁଛୁ ଯେମିତି ଆମେ 24/7 ଆମେ ସପ୍ଲାଏ ଦେଇପାରିବୁ। ଏଇଟା ଆକ୍ଚୁଆଲି ଆମର ଲକ୍ଷ୍ୟ ଥିଲା ଆମ ଚେୟାରମ୍ୟାନ ଇଞ୍ଜିନିୟର ସୁରେଶ ଅଗ୍ରୱାଲଜୀଙ୍କର। ଲାଷ୍ଟ ଯେତେବେଳେ ପାଣ୍ଡାମିକ୍ ସିଚୁଏସନ୍ 2020ରେ ଆସିଲା ସେତେବେଳେ ଆମର ଚେୟାରମ୍ୟାନଙ୍କର ଲକ୍ଷ୍ୟ ଥିଲା ଯେ ଆମେ କେମିତି ଆମର ଡିଷ୍ଟ୍ରିକ୍ଟ ପାଇଁ ଏବଂ ଆମ ପ୍ଲାଣ୍ଟ ପାଖରେ ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ କରିବା। ଅକ୍ସିଜେନ୍ ପ୍ଲାଣ୍ଟର ଯେତେବେଳେ ସେ ଆରମ୍ଭ କଲେ ସେତେବେଳେ ତାଙ୍କର ସ୍ୱପ୍ନ ଥିଲା ଯେ ଇଣ୍ଡଷ୍ଟ୍ରିଆଲ ଅକ୍ସିଜେନ୍ ଆମେ ଯେମିତି ଆମର ସୁବିଧା ରୂପରେ ପାଇବା, କିନ୍ତୁ ସେ ଜାଣିଥିଲେ ଏ ସିଚୁଏସନ୍ ଫ୍ୟୁଚର୍ରେ ଆସିବ ଏବଂ ସେଇଦିନଠୁ ସେ ଚେଷ୍ଟା କଲେ କେମିତି ମେଡ଼ିକାଲ ଅକ୍ସିଜେନ୍ ଏଠାରେ କନଭର୍ଟ ଆମେ କରିବା। ଯାହା ଓଡ଼ିଶା ସରକାର ଏବଂ ଆଡ଼ମିନିଷ୍ଟ୍ରେସନକୁ ମୁଁ ଧନ୍ୟବାଦ ଦେବି। ଲାଷ୍ଟ 19 ଦିନ ସେ ଆମକୁ ମେଡ଼ିକାଲ ଅକ୍ସିଜେନ୍ ପାଇଁ ସେ ଅନୁମତି ଦେଇଛନ୍ତି ଏବଂ ଆମର ଅକ୍ଲାନ୍ତ ପରିଶ୍ରମ କରିକି ଏଠିକି ଏବିଏସ୍ ମର୍ଚାଣ୍ଟର ଆମର ପ୍ରତ୍ୟେକ ଷ୍ଟାଫ୍ 24/7 ପରିଶ୍ରମ କରି ଆଜି ତାକୁ ସୁଚାରୁ ରୂପେ କିପରି ଆରମ୍ଭ କରିବେ ତା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, କିନ୍ତୁ ଲକ୍ଷ୍ୟ ଆମର ଗୋଟିଏ, ମାନବ ସେବା କରିବା। କିପରି ଆମର କେନ୍ଦୁଝରବାସୀ ଅକ୍ସିଜେନ୍ ବିନା କୌଣସି ଅସୁବିଧା ନ ହୁଏ ତାହା ଆମର ଚେଷ୍ଟା। ଆମର ଏ ଚେଷ୍ଟାଟି ପ୍ରତ୍ୟେକ କ୍ଷେତ୍ରରେ ଆମେ କରିବାକୁ ଚେଷ୍ଟା କରିବୁ ଏବଂ ଆମ ସହିତ ଆମ ଡିଷ୍ଟ୍ରିକ୍ଟ ସହିତ ଯଦି ପାରିପାର୍ଶ୍ୱିକ ଡିଷ୍ଟ୍ରିକ୍ଟର କିଛି ଯଦି ଚାହିଦା ଥିବ ଆମେ ନିଶ୍ଚୟ ତାକୁ ତୁଲେଇବୁ ଏବଂ ଆମର ଚେଷ୍ଟା ସବୁବେଳେ ରହିବ କୌଣସି ବ୍ୟକ୍ତି ଅକ୍ସିଜେନ୍ ପାଇଁ କେମିତି ଅସୁବିଧାରେ ନ ସମ୍ମୁଖୀନ ହୁଅନ୍ତୁ।